ଆସିଥିଲୁ ହେଲ୍ଥ କ୍ୟାମ୍ପ ପାଇଁ, ତ ଏଇଠି ବହୁତ ଭଲ ରୋଗୀମାନଙ୍କ ସେବା କରିବା ପାଇଁ ଆସିଥିଲୁ, ଠିକ୍ ଥିଲା। ଆଉ ସବୁ ପ୍ରକାର ପେସେଣ୍ଟ ବି ଆସିଥିଲେ, ସବୁ ଆରମ୍ଭ କରି ଆମର ଡାଇବେଟିସ୍ ପେସେଣ୍ଟ, ହାର୍ଟ କାର୍ଡ଼ିଓଲୋଜି ପେସେଣ୍ଟ, ନେଫ୍ରୋଲୋଜି ପେସେଣ୍ଟ, ଆଉ ଡର୍ମାଟୋଲୋଜି ପେସେଣ୍ଟ ବି ଆସିଥିଲେ, ଆଉ ଅର୍ଥୋପେଡ଼ିକ୍ ପେସେଣ୍ଟ ବି ଆସିଥିଲେ। ଆମେ ଆମ ଟିମ୍ ଆସିଛୁ, ପାଖାପାଖି 10 ଜଣ ଆସିଛୁ ଭୁବନେଶ୍ୱରରୁ। ଆଉ ପେସେଣ୍ଟ ଦେଖା ଚାଲିଛି, ବହୁତ ଭିଡ଼ ଅଛନ୍ତି, ଆଉ ଆହୁରି ଚାଲି ଆଗକୁ ଚାଲି ରହିବ। ଇନ ଦଉଛନ୍ ଔଷଧ ମାଫିଟା ଆଉଛୁ ଆମେ, ଆମର ଗାଁତି କାହିଁ ପାଇବ ଗୋବା ସାହାଯ୍ୟ ସାହାଯ୍ୟ ତ କିଛି ନାହିଁ। ସେଥିଲାଗି ହେ ବୁଢ଼ାକେ ଧରିକିରି ଆଇଲି ହେଟା, ଯେ ସେ ବୁଢ଼ର ଲାଗି ହେଟା ହିଟି ପଡ଼ିଲି, ଔଷଧ ଦେଲି ଆର୍ ମଲମ ଦେଲି ଆଖିନା। ନାଇଁ ଫ୍ରି ଫ୍ରି ଆର୍ ଆଜି ଆମେ ଆସିଛୁ ଇନ ବଡ଼ମାଲ ନାମ, ଇନ ଆମେ ଶୁଣାଇ ଗଲୁ ବୋଲେ ଇନ ଦଉଛନ୍ ଔଷଧ ପତ୍ର ବୋଇଲେ ରୋଗୀମାନେ ଆଉଛନ୍ ବୋଲେ ଆମେ ଆସିଲୁ। ଆର୍ ଆମେ ଇଟା ଲେଖାଲୁଖି କରିକିରି ତ ଔଷଧ ପତ୍ର ନେବା ଲାଗିଛୁ, କିନ୍ତୁ ଇନ ତ ହସ୍ପିଟାଲ ଆମର ବଡ଼ସ୍ପା କିଛି ନାହିଁ। କି ବିକା ଫାଉଣ୍ଡେସନ ଆସିଥିବାରୁ ଆମର ବଡ଼ମାଲ ଗ୍ରାମକେ ଆମେ ତାକୁ ଧନ୍ୟବାଦ ଦେଉଛୁ। ବହୁତ ଲୋକ ଯାହା ହଉ ଠିକ ହେଇଛନ୍ ଆଜି, ଆଉ ମେଡ଼ିସିନ ସମସ୍ତେ ଅଛିବାର ଲାଗି ଆସିଛନ୍, ଅନେକ ଅନେକ ରୋଗୀମାନେ ଆଇଛନ୍, ବଡ଼ ବଡ଼ ବି ଆସିଛନ୍। ଆରୁ ମୁଇଁ ବି ତାନେ ବି ମୋର ବି ତାନେ ହାର୍ଟ ପ୍ରୋବ୍ଲେମ, ଆଜି ଆସିଲେ ମୁଇଁ ଔଷଧ ନେବା ଲାଗି ଆସିଛେ, ଦେଖି ଦେଖି ଖାଇ ଅଚକର ହେ। ଗୋଟେ ମେଡ଼ିକାଲ କ୍ୟାମ୍ପଟେ ପଡ଼ିଛି ଆମର ଅଞ୍ଚଳରେ, ବି ଗୋଟେ ଆୟୁର୍ବେଦିକ ମେଡ଼ିକାଲ ଅଛେ, ସେନେ ବି ହେତେ ଟ୍ରିଟମେଣ୍ଟ ହେଇ ନାଇଁ ପାର୍ବା, ମେଡ଼ିକାଲରେ ବି ଡକ୍ଟର ଆଭେଲେବୁଲ ନାଇଁ ରହିବା। ଆଉ ଏଇଟା ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଗୋଟେ ବଡ଼ ପ୍ରୟାସଟେ ଜାରି ରହିଛି, ଯେନ୍ଟାକି ଆମର ଅଞ୍ଚଳର ବହୁତ ରୋଗୀ ଆସିକିରି ଟ୍ରିଟମେଣ୍ଟ ହେଲେନ, ପାଖାପାଖି 700-800 ରୋଗୀ। ଆଉ ଏଇ ସୁବିଧା ଧନ୍ୟବାଦ ଦେବାକେ ଚାହୁଁଛି ଏଇ ସୁବିଧା ଲାଗି ବିକାଶ ଫାଉଣ୍ଡେସନ ଟ୍ରଷ୍ଟକେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।